ହେ ନା ବା ଆମ ବୋଉକୁ ପୁରା ଝିଅ ଭଳି କରିବ। ଆମର ପୁରା ଝିଅ ତା ମନ ଇଚ୍ଛା ଯାହା ଇଚ୍ଛା ସିଏ କରିବ। ତାକୁ କେହି ଟିକେ ଛିଛେ ତାର କି ଟିକେ ତମ ଆଖିରେ ଉଠେଇ ଆଣିପାରିବେନି। ଏ ଗାଁ ପଡ଼ିଶା ଖଣ୍ଡ ଖଣ୍ଡ ମୋ ଭଳିଆ ଶାଶୁ କୋଉଠି ପାଇବନି। ଆଉ ମୁଁ ସବୁ ସେଇ ଭଗବାନ ଉପରେ ଛାଡ଼ିଦେଇଛି। ମୁଁ ଦିନେ ବୋଉକୁ ଟିକେ କିଛି ନାହିଁ ଯେ ରକମ ମୋ ଝିଅକୁ ଦେଖେ ସେ ରକମ ତାକୁ ଦେଖେ। ମୋର ସେସବୁ ଅନ୍ତର ପାନ୍ତର ଏ ଯେଉଁ ଫରକ ମରକ ମୋତେ କିଛି ଆସେନା। କିଏ କ'ଣ ରଖି ଛାଡ଼ିଗଲା ସେ ରକମ କରନ୍ତି ଖର ଭାଙ୍ଗି ନାନ୍ଦୁଇଗଲା ସେ ରକମ କରନ୍ତି। ମୋର ତ ମୁହଁକୁ ଦେଖିକି ଜାଣିପାରୁଥିବ ତ ହାତେ ନମ୍ବା ଓଢ଼ଣା ଆଜି ପର୍ଯ୍ୟନ୍ତ ଦିଏ ଏତେ ସଂସ୍କାର ମୋର କୁହନି। ତାହା ବୋଲି କ'ଣ ମୋ ବୋଉଟାକୁ ବାଛିକି ରଖିନି ତାକୁ ପୁରା ଛାଡ଼ିଯାଇଛି। ତ ଇଚ୍ଛା ଯାହା ହେଉଛି ମା କର। ବଡ଼କୁ ଟିକେ ଖାଲି ସମ୍ମାନ ଦେବୁ ଇଏ ଶିକ୍ଷା ଆଉ ମୋତେ ତ ଜାଣିଛ ଆଉ ମୁଁ ଆଉ କ'ଣ ବା କରିବି। ଭାଇ ୱାଓ ମୋ ଝିଅ କେତେ ହସ ଖୁସିରେ ବସିକି ଦେଖୁଛି ଟିଭି। ମୋ ଛୁଆ କୋଉ କାହାର ନଜର ନ ଲାଗୁ। ଏଇ ଝିଅମାନେ ହସିକି ରହିଲେ ପଳାଏ ଘର ହସିବ ଲକ୍ଷ୍ମୀ ଆସିକି ଘରେ ବସିବ। ଆଉ ମୋ ଝିଅ କେତେ ସୁନ୍ଦର କୋଉ ଘରକୁ ତାକୁ ବାହା ଦେଲୁ ମୋ ଝିଅ ଯୋଉ ସୁକୁମାରୀ ଭାରି ଦୁଃଖ ଲାଗୁଛି ମୋତେ। मला 이게 왜 아들하고 되게 거추고 거려? 누가 그러고 먹고 나한테 니 이게 거추고 거려? 기차. 아이 이거 저거 거추기. 야 우리 안 먹는다 나이가 왜 이렇게 머리 거추지 않니? 아니야. ନାଇଁ ମା ଟିକେ ଟିଭିରେ ଚାଲିଥିଲା ତ ଗୋଟେ ବଢ଼ିଆ ମଜା ସିନ୍ଟେ ସେଇଟା ଟିକେ ଦେଖିଦେବୁ ହସିଦେବୁ। ପରେ କିଛି ଶିକ୍ଷା ଦେଇନାହାନ୍ତି ଦୀକ୍ଷା ଦେଇନାହାନ୍ତି ତତେ ଟିକେ ଆସିକି ମୋ ପୁଅ ହାତରେ ଦେହ ମାରିଦେବା ଖସିବ ସେଗୁଡ଼ା ତତେ ଜଣା ନାହିଁ ନା। ଖାଲି ଟିକିଏ ମୋ ପୁଅକୁ ଫୋନ୍ ମଗେଇଦେବୁ ଭାଇ ନଖି ଛାଡ଼ିନି ସେଗୁଡ଼ାକୁ ଖୋଲି ତୁ ବାପ ଘରେ ଦେଇଥିଲେ ତ ଦେଇଥିଲି ତ କ'ଣ ଖାଉନ କି ଗୁଣ୍ଡାଇବୁନୁ କି ପୁଅଟା ବୋଧେ ତୋ ବାପ ଜନ୍ମ କରିଥିଲା ପୁଅର ଖାଇ ଭୁଟି ହେଇଗଲୁନି ଦେଖି ବଡ଼ ଭଳିଆ ଶରୀର ଧରିକି ବସୁଛୁ। ମୋ ଝିଅଟା ଶୁଖି ଯାଉଛି ମୋର ତ ଛାଡ଼ି ଯାହା ଅବସ୍ଥା ହେଲାନି। ଇତିହାସ ନାହିଁ ତ ଟିକେ ମୁହଁକୁ ସତରେ ନା ଆସୁନି ତାପରେ ଖେଳିକି ଦେଖୁ ଏଡ଼େ ବଡ଼ ଦାନ୍ତ କଣ୍ଟି ଆସୁଥିବ ପାଛି ଦାନ୍ତ ଦେଖି ଦେଉଥିବୁ। ଠିକ୍ ଛୁଆଟି ଦେଖିଲା ବୋଲି ହସିଲା ବୋଲି ତୁ ବି ଆସିବୁ ଯା ନୁନିଆ କାମ କରିଛି ବାସନ ଧୁଆ ହେଇନି କିଛି ହେଇନି ଚାଲି ଆଇଲା ଏଠିକି ସେଠି କିଏ କ'ଣ ପକେଇ ଜନ୍ମ ଲାଗି ଦେଖି ଯାହା ଦେଖି ଯା। ଆରେ ମା କ'ଣ ଭାଜୁଲ ମଜା ଯିବୁ ମାର୍କେଟ ଯାଉଛି ଗୁପଚୁପ ଖାଇକି ଚାଉମିନ ଖାଇକି ମୋ ପାଇଁ ଟିକେ ପିଆଜି ପକୁଡ଼ି ଲୁଚେଇକି ନେଇ ଆସିବୁ ହେଲା। ଜାଣିଛୁ ମୁଁ ଟିକେ ଖାଇବାକୁ ଭଲ ପାଏ ଇଏ ଅଲକ୍ଷଣୀ ଆସିବା ଦିନ ଠାରୁ ଦିନେ ଦେଉଛି ନା ଲୁଚେଇକି ଆଣିକି କରିକି ଖାଉଛନ୍ତି ପରା। ଏଇଟା ମାଇକି ଦୁଇ ଜଣ ଯାକ ମୋ ପୁଅ ଆଉ ମୋର କି ନାହିଁ କାହାକୁ କହିନି ଯା ତୋର ତ ସବୁବେଳେ କିଛି ନା କିଛି ଗୋଟେ ବସିଥିବ ଆଉ ତୋ ଭାଇକି କହିପାରୁନି ଖାଲି ମୁଁ ଟିକେ ଦେଖାଯାଏ ମୋର ଟିକେ ଯିବି ମୋ ପାଇଁ ନେଇକି ଆସିବୁ ଏଟା ନେଇକି ଆସିବୁ ସେଟା ନେଇକି ଆସିବୁ ଏମିତି ମାଗିଲେ କୋଉଠୁ ଆଣିମିଲ ଧନ ଏଟା ଭାଇକି ଯାଉନି କହିବୁ ଯା କହ ମୁଁ ଅଛି ଯା ମୁଁ ଦେଖିନି କେମିତି ତତେ ଦବୁନି ତୋର ସବୁବେଳେ ସେଇ ଗୋଟେ କଥା ଭାଇକି ଯା ତୁ ମୋତେ ଭାଇଟା ବନ୍ଦ ଯା ତୁ ଚାଲିଲୁ ମୋ ସାଙ୍ଗରେ ଚାଲ ତାକୁ ମାଗିକି ଆଣି ମା ଆମେ ଟିକେ ମନ୍ଦିର ଯାଉଛି ଆସିଲା ବେଳେ ଟିକେ ମାର୍କେଟ ନେଇକି ଆସିବା ଆପଣଙ୍କ ପୁଅ କହୁଥିଲେ ତ ଟିକେ ଯିବା ପାଇଁ ମାର୍କେଟ ଆଡ଼େ ବହୁତ ଦିନ ହେଲା ଯାଇନି ଆପଣଙ୍କୁ କିଛି ଆଣିବି କି ମା କ'ଣ ଖାଇବି କହୁନାହାନ୍ତି ମୁଁ ଆସିଲା ବେଳକୁ ନେଇ ଆସିବି ଆପଣଙ୍କ ପାଇଁ। ତୁ ଆହାରି ସାରିକି କ'ଣ ମୋତେ ଆସୁଛୁ ଶୁଣେଇବା ନା କି ଯିବୁ ତାହେଲେ ଯିବା ପୂର୍ବରୁ ପଚାରିଲୁନି ଆଜି ଘରଟା ରାଖିଦେଲା ଖାଲି ବାହାରି ପଡ଼ୁଛୁ ମୁଁ ଏଠି ବୁଢ଼ୀ ଲୋକଟା ବସି ଉଠି ପାରୁନି ମୋତେ କେତେ ଟିକେ ପାଣି ଦରକାର ପଡ଼ିବ ମୋତେ କେତେ ଟିକେ କ'ଣ ଦରକାର ପଡ଼ିବ ତୁ ସବୁବେଳେ ଦୌଡ଼ୁଛୁ ମାର୍କେଟ କ'ଣ ଅଛି ଏମିତି ମାର କରିଦେବା ଖାଲି ଯାହା ପଇସା ହେଲା ଖର୍ଚ୍ଚ କରୁଛୁ ସିଏ ଯଦି କହୁଛି ତାକୁ ମନା କରିଦେବୁ ମନା କରିବି କେମିତି ଏଥିରେ ବୁଲିବି କେମିତି କହିବା ହଜାରେ କାମ କରୁଛି ଯା ଶାଢ଼ୀ ଫାଡ଼ି ବଦଳେଇ ଦେ କିଛି ଗୋଟେ ବାହାନା କରିକି ମନା କରିଦେ ନାଇଁ ଯେ ଆପଣଙ୍କ ପୁଅ କହିଲେ ତ ପକୁଡ଼ି ଝାଣ୍ଡାକୁ ଖାଇଦେବା ମାର୍କେଟ ଆଉ କ'ଣ ଏମିତି ମିଳୁଛି ଯା ମାର୍କେଟ ଅଛି ଖାଲି ଖାଲି ତ ବାହାରେ ବୁଲିବାକୁ ବାର ବୁଲି ମନ ମା ଆଉ ଟିକେ କାନ୍ଦି ଦେବ ତୋ କେତେ କାନ୍ଦି ବାର କରିଦେଇଥିଲା ମୋ ମୁଖା ଖାଇବା ନାହିଁ ଛି ତୋର ଖାଲି କଟକ ଗୋଟେ କୋଉଠି ଥିଲ ଜିନା ଆରାମ କରିସାରିବନି ଆଇଲା ବେଳ ଠାରୁ ଛି ଠିକ୍ ଅଛି ମା ମୁଁ ତାଙ୍କୁ ମନା କରିଦେଉଛି ହଁ ପକୁଡ଼ି ବି କରୁଛି ଆରେ ମା କ'ଣ ଆଣିଥିଲୁ ହଁ ମା ନାଇଁ ଲୋ ସେ ଡ୍ରେସ୍ଟା ମୋତେ ଭାରି ଭଲ ଲାଗିଲା ତ ସେଇଟା ମଗେଇଦେଲି ଦେଲୁ ପଇସାଟା ଦେଲି ଜଲ୍ଦି ସେ ଛିଡ଼ା ହେଇଛି ତାକୁ ଦିଏ ବଢ଼ିଆ ଡ୍ରେସ୍ଟେ ମଗେଇଛି ଭାରି ମାନିବ ତାକୁ ଦେଖିବ ଡ୍ରେସ୍ ମଗେଇଛି ଆଉ ପିଲାଟି ଫୋନ୍ କରିଦେବି ତା ମାଇକୁ କହିଲୁ ଏତେ ଜିନିଷ ପଠାଉଛି ତୋର କ'ଣ ହକ ନାହିଁ କଚିଆ ନକେଇ ଝକଡ଼ା ନଗେଇକି ଆଣିବୁ ଖାଲି କ'ଣ ରାକ୍ଷୀ ପିନ୍ଧିବାରେ ତତେ ଖଣ୍ଡେ ଦେବ ମୁଁ କ'ଣ ଦେଖୁଥିଲି ସବୁବେଳେ ମୁଁ କହୁଛି ଭାଇକି ଭାଇ ମୋ ପାଖକୁ କୋଉଠୁ ଆସିବ କହନି ମା ମୁଁ ବା କୋଉଠୁ ଆଣିବି ଭାଇ କହୁଛି ଫୋନ୍ ଲଗେଇଦେବୁ ତୋ ପାଖରେ ତ କେତେବେଳେ ପଇସା ନଥାଏ ମୁଁ ତାକୁ ଫୋନ୍ କରିପାରିବିନି ଯା ତୁ ମୋତେ ମାଗିକି ଦେଖିଆ ମୁଁ ଫୋନ୍ କରିବି ତୁ କଥା ହବୁ
ଇଲୋ ଏଇଟା କ'ଣ ନାହିଁ ନାଇଁ ମା ମୁଁ ଗୋଟେ ନେଟ୍ରେ ଗୋଟେ ଶାଢ଼ୀ ମଗେଇଥିଲି ତ ବହୁତ ସୁନ୍ଦର ହେଇଥିଲା ନା ତ ବହୁତ ଇଚ୍ଛା ହେଲା 6 ମାସ ହେଲା ଦେଖିଥିଲି ତ ୟାଙ୍କୁ କହିଲି ଇଏ ମୋ ପାଇଁ ମଗେଇ ଦେଇଛନ୍ତି ସିଆଡ଼ୁ ମା ଦେଖିଲେ ମୋତେ କେତେ ଶାଢ଼ୀ ମଗଉଥିଲ ଶାଢ଼ୀ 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 ଭର୍ତ୍ତି କରିଦେବି ଘର ସାରା ପୁଅଟା ମୋର ରୋଜଗାର କରୁଛି ଘର ଦ୍ୱାରା ଖର୍ଚ୍ଚ କରିବ ନା ନାହିଁ ଖାଲି ଶାଢ଼ୀ କିଣା ହେଉଥିବ ବର୍ଷରେ ଖାଲି 50 ଖଣ୍ଡ ମଗଉଥିବ କାହିଁ ଆମର କିଛି ସରକ ନାହିଁ ହଁ ଆମର ପଇସା ନଥିଲେ ବା ଓଡ଼ିଆ କେତିଆ देखा देखा तेरा कौन खाई आसी तेरे खाली मत देखी मोर देखा मन पुअर सर्वस्व खाईदेला बाप घर आए दिन खंड खाली आसी खाली टहल मारिकी गंगा गला साड़ी सब कर सब देला कौन पड़ोसी घर मारिकिना कहीं ये कौन सी कोठ या तो सी कोठ ये मत इना खाइबो मते हम जीवन गाड़ी देबो बोली बुढ़ी बसन खाइबो मालूम आगु तुला जाके मु या तो सिके हेलो माँ लक्ष्मी आगे माँ नहीं सी मौसी ये कहीं आसला तो पाखु जमा जमा ये जो बदमाश माकिना याको पाखो ये चारि खंड गाड़ी के यारी बलियान घर भांगी नाते लोक मना कोना फोन लोक लगा एरकम जमा ता कथा विश्वास करिबोनी भारी कुटिया को ये कथा बिल्कुल सुनिबोनी ये खंटो मुंडो ता भलिया मिछी केही नाते पाटी खुली लागनी तुम खुली लागनी खाली मिछ की जाली बोलो तू तुम बहु नुआ करी आई मु तो तते केते भलो पाई तू जानि तो टेटियो शिखे देले मत जाति रे बाथिबो ना मते झियो करके आने ना सेमिति कोन केमिति केते टिके रागी कर दउचे तू जमा ई सब माइकिना कथा जमा विश्वास करिबोनी शुद्ध मिछ कथा बोला बोदिका हाँ पूरा मिछ बाटी पे दे पी दियंती जमा कर अम्मा सतरे हाँ भल है माँ आप मत आगुरी कहीदे ना मु तो से मौसी कथा को सत बोली भावी नहीं ये कौन ही जाता माँ मु तो भावी नहीं से जहाँ भी कहते सब सत ही कहते जाओ माँ आपको धन्यवाद आप मोर ना से भ्रम बाहर करदे मुझे तो पूरा सतरे विश्वास कर जाइए कौन कहला मो विषय कौन कहला कौन कौन से कहला मो विषय मो झील विषय सत कह जमा मिछ कह मो पाखे शाशु पाखे बिल्कुल मिछ कहती हाँ भारी भारी बाप नागे जानी तू छोट छुआटे ना कौन जानू भारी बाप नागे माइकिना मान जमा बसनी घर को भांगी गला कौन कहते आई मो माँ आप तो जानते से मौसी के मिछ कथा कहती से मत ये कहते तो शाशु भाया भल लोक ये दुनिया कौटी ना ये चारि खंड गाँव भर तो शाशु भाया कई भल लोक ना बहुत भल लोक ताको समस्ते गाँव में बहुत भल पाते से बहुत भल संस्कारी बहुत भल लोकटा ता मन के कष्ट दबनी दुख दबनी बहुत नुहे झील भाया होती सागर रही निज माँ भाया भल पाइब माँ मुझे कौन करी मुझे सब कथा को सत बोली भाभी था हाँ माँ आपको सत धन्यवाद मत आगे आप कहीदे ना मुझे तो भाभी नहीं था आपड़ एत भल बोली से भल कथा कहते किए आसला कौन मत कौन चषमा देखा किए आईला बोली किए नाच जाइए सी भल लोक ना से गोटे कारण था बहुत जगह निज झील को सब बहुत भल पाती कि जगह गोटे बहु को से भल पाया दिखते मैं कहूनी सब बहु सामान कि सब शाशु सामान किसी बहु शाशु मान हैरान करती कि जब जन को ना आम से मन भल पाइबा ना से ऑटोमेटिक आमको भल पाए तो ये फरक कौन पाए गोटे झील भी तो तार पूरा घर बापा माँ भाई भूमि सांगसाथी पूरा ता एनवायरमेंट चेंज करके आसिक तुम घरे रुहे तुमको भल पाइबा दिए तुम सब ए टू जेड काम करे सी वर्किंग लेडी हो कि हाउस वाइफ हो कि भल पाइबा देला सब फरक कहीं सब बारे रखा जाए कहीं तो बस ये वीडियो माध्यम में ये कहना चाहती जब आप मो वीडियो भल लगे मतलब जब फेसबुक देखते मो पेज को लाइक करूँ एंड फॉलो करती आज जब मतलब यूट्यूब देखते दयाकोरी मो चैनल को सब्सक्राइब करूँ मो चैनल ना एलिना पति ऑफिशियल मुझे एमती मजादार वीडियो सब थैंक यू सो मच।